ଅରିଜିନାଲ ବିଜୁ ଜନତା ଦଳ ଲୋକମାନେ ଅଧା ସଞ୍ଜୀବ ନେନା ସାଙ୍ଗେ ଥିଲେ ଆଉ ଅଧା ବୃନ୍ଦାବନ ସାଙ୍ଗେ ପଳାଇଲେ, ତିମିର ହରକା ଧରିକି ପଳାଇଲେ, ରମେଶ ସାଙ୍ଗେ ପଳାଇଲେ, ବାକି ତ ଠିକାଦାର କଣ୍ଟ୍ରାକ୍ଟର ଦୁଇ ପାଞ୍ଚ ଜଣ ଅଛନ୍ତି ସେପଟେ, ତାଙ୍କୁ ଧନ୍ୟବାଦ, ତାଙ୍କୁ ଅଭିନନ୍ଦନ। ରମେଶ ଆଉ ଭଦ୍ର ଲୋକ ସେଦିନ ମୁଁ ତାଙ୍କ ସଙ୍କୋଚ ଦେଖୁଥିଲି ଯେ ଗଭର୍ଣ୍ଣରଙ୍କୁ ଡାକିଛନ୍ତି, ମତେ ବି ଡାକିଛନ୍ତି ସମାଜ ଲୋକମାନେ, ମୁଁ ତାଙ୍କ ମନର କଷ୍ଟ ବୁଝୁଥିଲି। ମୁଁ ବି ମହାପ୍ରଭୁଙ୍କ ମନ୍ଦିର ସାମ୍ନାରେ କହିଥିଲି ଯେ ରମେଶ ବାବୁ ଚିନ୍ତା କର ନାହିଁ, ଯାହା ହବ ଆକୁ ଭଲ ହବ, କହିଥିଲି କି ନାହିଁ ସେଦିନ? ମୁଁ ସେଦିନ ବହୁତ କଥା ଭାବିନଥିଲି, ମୁଁ ସେଦିନ ଭାବିନଥିଲି ଯେ ଦୁଇ ମାସ ତିନି ମାସ ପରେ ରମେଶ ବାବୁ ଆସିକି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ସ୍ୱୀକାର କରିବେ। ଏଇଟା ସେଦିନ ଭଗବାନ, ମୁଁ ମହାପ୍ରଭୁଙ୍କ ନାଁ ନେଇ କହୁଛି, ସେ କଳ୍ପନା ଥିଲା। ରମେଶ ବାବୁଙ୍କର ସଜ୍ଜନତା, ଭଦ୍ରମୀ ଆଉ ସେଦିନ ତାଙ୍କର ମୁହଁର ଯୋଉ ଭାବ ଥିଲା, ମୋ ମନେ ଆସିଲେ ଭଦ୍ର ଲୋକଟାକୁ ଏ ଦଳେ ଲୋକ କୁଚକ୍ରି ଅପମାନିତ କରୁଛନ୍ତି। ମୁଁ ଗୋଟେ ଦାୟିତ୍ୱ ମୋର ଏ ଜିଲ୍ଲାର ଲୋକ ଭାବେ, ମୁଁ କହିଲି ରମେଶ ବାବୁ ଯୋଉଟା ହବ ଆକୁ ଭଲ ହବ, ମହାପ୍ରଭୁ ଠିକ କରିବେ। ସତରେ ମହାପ୍ରଭୁ ଠିକ କରିଲେ, ସଠିକ ଲୋକ ସଠିକ ଜାଗାରେ ପହଞ୍ଚିଲେ। ରମେଶ ବାବୁ ଏ ପରିବାରର ଲୋକ, ଆଜି ଆମେ ଗତ ପାଞ୍ଚ ବର୍ଷରେ ତାଙ୍କୁ ଏଠି ବିଧାୟକ ଭାବେ ଆପଣମାନେ ନିର୍ବାଚିତ କଲେ, ଭଲ ଭୋଟ ନିର୍ବାଚିତ କଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।